ଶ୍ୱଶୁର ସହ ଫେରାର ହେଲା ବୋହୁ। ନିଜର 6 ମାସର ଶିଶୁ କନ୍ୟାକୁ ଛାଡ଼ି ଶ୍ୱଶୁର ସହ ଫେରାର। ବାପା ବିରୁଦ୍ଧରେ ଅଭିଯୋଗ ଆଣିଲା ପୁଅ। ପ୍ରେମ ଏକ ପବିତ୍ର ଅନୁଭବ। ଯେତେବେଳେ ପ୍ରେମର କଥା ଉଠେ ସେତେବେଳେ ସେହି ସ୍ଥାନରେ ଏକ ସୁନ୍ଦର ବାତାବରଣ ସୃଷ୍ଟି ହୁଏ। ହେଲେ ପ୍ରେମ ଯେତେବେଳେ ଏକ ଭୁଲ ମଣିଷ ସହ ହୁଏ ସେତେବେଳେ ଏକ ଘୃଣ୍ୟ ବାତାବରଣ ତିଆରି ହୁଏ। କାରଣ ଯେଉଁ ପ୍ରେମରେ ସମ୍ପର୍କ ତିଆରି ହୁଏ ସେହି ପ୍ରେମ ପୁଣି ଭୁଲ ମଣିଷ ସହ ହେଲେ ସମ୍ପୂର୍ଣ୍ଣ ପରିବାର ଉଜାଡ଼ି ଦିଏ। ତେବେ କହିବାର ତାତ୍ପର୍ଯ୍ୟ ବୁଝିବାକୁ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚିନ୍ତ। ତେବେ ଘଟଣାଟି ହେଉଛି ରାଜସ୍ଥାନ ବୁନ୍ଦି ଜିଲ୍ଲାର। ଏହି ସ୍ଥାନରେ ରମେଶ ବୈରାଗୀ ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅର ସ୍ତ୍ରୀ ଅର୍ଥାତ୍ ତାଙ୍କ ବୋହୂଙ୍କ ସହ ପ୍ରେମରେ ପଡ଼ିଛନ୍ତି ଏବଂ ତାଙ୍କୁ ବିବାହ କରିବା ପାଇଁ ତାଙ୍କୁ ନେଇ ଫେରାର ମଧ୍ୟ ହୋଇଯାଇଛନ୍ତି। ଏପରି ଅଭିଯୋଗ କରିଛନ୍ତି ତାଙ୍କ ପୁଅ ପବନ ବୈରାଗୀ। ସେ କହିଛନ୍ତି ଯେ ତାଙ୍କ ଚାକିରି ପାଇଁ ସେ ଘରଠାରୁ ଦୂରରେ ରହୁଥିଲେ ଆଉ ଏହି ସମୟରେ ତାଙ୍କ ପିତା ତାଙ୍କ ପତ୍ନୀଙ୍କ ସହ ଏପରି କରିଛନ୍ତି। ଏମିତିକି ତାଙ୍କର 6 ମାସର ଶିଶୁ କନ୍ୟାକୁ ଛାଡ଼ି ତାଙ୍କ ପତ୍ନୀ ତାଙ୍କ ବାପାଙ୍କ ସହ ଚାଲିଯାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ତାଙ୍କ ବାପା ଆଗରୁ ବେଆଇନ ଚାକିରି କରୁଥିଲେ। ତେବେ ଫେରାର ହେବାରେ ତାଙ୍କ ପତ୍ନୀ ନିର୍ଦ୍ଦୋଷ ଥିବା କହିଛନ୍ତି ପବନ ଏବଂ ତାଙ୍କ ବାପାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।